ଆଜ୍ଞା, କଂଗ୍ରେସର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ତାଙ୍କର ବିୟୋଗରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କର୍ମକର୍ତ୍ତା ତୁ ଆରମ୍ଭ କରି ଜନସାଧାରଣ ସମସ୍ତେ ମର୍ମାହତ ଦୁଃଖିତ ମଧ୍ୟ। ବର୍ତ୍ତମାନ ନୂଆ ପ୍ରାର୍ଥୀ PCC ଦେବ AICC ମାଧ୍ୟମରେ, କିନ୍ତୁ ଏଠିକାର ଜନସାଧାରଣମାନଙ୍କରେ ଚା ଖଟିମାନଙ୍କରେ ଗୋଟେ ଆଲୋଚନା ଚାଲିଛି କି ତାଙ୍କ ଫ୍ୟାମିଲିରୁ କିଏ ଗୋଟେ ହେଲେ ବହୁତ ଭଲ ହୁଅନ୍ତା। ଆମେ ତ କହିପାରିବାନି କିଏ ହେବ, ସେଇଟା PCC ଡିସିସନ୍ ନେବ। ଆମର ପରବର୍ତ୍ତୀ ପ୍ରାର୍ଥୀ କିଏ ହେବ, ଯିଏ ବି ହେଉ ପରବର୍ତ୍ତୀ ପ୍ରାର୍ଥୀ, ଯାହାକୁ ବି ଚୟନ କରାଯିବେ, ଏଠି ଯେଉଁ ଆମେ ଦମରେ ଲଢ଼ୁଥିଲୁ ପରିଶ୍ରମ କରୁଥିଲୁ ତାଠୁ ଆହୁରି ଭଲ ଫଳାଫଳ ହେବ। ଆହୁରି ଭଲ ଆମେ ଆଶା କରୁଛୁ କଂଗ୍ରେସ ଏଥର ପିପିଲି ଡେଲାଙ୍ଗ ମାଟିରେ ବିଜୟବାନ ଉଡ଼େଇବ। ଆଉ ଗୋଟିଏ କଥା ରହିଲା, ଯଦି ତାଙ୍କ ଯେହେତୁ ତାଙ୍କର ଦେହାନ୍ତ ହୋଇଛି, ତାଙ୍କ ପରିବାରରୁ ତାଙ୍କ ସ୍ତ୍ରୀ ହୁଅନ୍ତୁ କି ତାଙ୍କ ଭାଇ ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ସେ ପାଇଲେ ଅନୁକମ୍ପା ଭୋଟ ଅଧିକ ଆସିବ କି ଅଲଗା ନୂଆ ପ୍ରାର୍ଥୀ ଯେଉଁମାନେ ଆଗରୁ ପୂର୍ବରୁ ଆଶା ଥିଲେ ସେମାନଙ୍କୁ ଦିଆଯାଇପାରିବ? ଆଜ୍ଞା, ତାଙ୍କ ଫ୍ୟାମିଲିରୁ ଯଦି କାହାକୁ ମିଳେ ଅନୁକମ୍ପା ଭୋଟ ସୁନିଶ୍ଚିତ ମିଳିବ। କାରଣ ଏଇ ଇଲେକ୍ସନରେ ହିଁ, ଏଇ ଭୋଟ ପ୍ରଚାରରେ ହିଁ ସେ ନିଜର ସ୍ୱାସ୍ଥ୍ୟକୁ ନ ଜଗି ପାରି ତାଙ୍କର କୋଭିଡ଼ ହୋଇଥିଲା ବା ସୁଗାର ହାଇ ହୋଇଥିଲା, ଯେଉଁଟାକି ସେ ରିକଭରି କରିପାରିନଥିଲେ। ପିପିଲି ଅର୍ ଡେଲାଙ୍ଗ ମାଟିର ବିକାଶ ପାଇଁ ସେ ଯେଉଁ ପରିଶ୍ରମ କରୁଥିଲେ, କିନ୍ତୁ ଶେଷରେ ସେ ନିଜ ଜୀବନ ହାରିଯାଇଥିଲେ। ସେ ଦୃଷ୍ଟିରୁ ତାଙ୍କ ଫ୍ୟାମିଲିର ସ୍ତ୍ରୀ ହୁଅନ୍ତୁ ଭାଇ ହୁଅନ୍ତୁ, ଅନୁକମ୍ପା ଭୋଟ ବହୁତ ମାତ୍ରାରେ ଅଧିକ ମିଳିବ, ନିଶ୍ଚିନ୍ତ ଅନୁକମ୍ପା ଭୋଟ ମିଳିବ, କଂଗ୍ରେସ ପାଇଁ ସେଇଟା ଲାଭଦାୟକ ହେବ। ଯେହେତୁ ଆପଣ ଏଇ NSCର ଯେଉଁ ସଭାପତି ଅଛନ୍ତି, ଆପଣଙ୍କ ପାଖରେ ତ କିଛି ସୂଚନା ଥିବ, ତାଙ୍କ ଯିଏ ମିସେସ୍ ଅଛନ୍ତି ଯିଏ ବନ୍ଦନା ମଙ୍ଗରାଜ, ତାଙ୍କ ନାଁକୁ ନେଇ କିଛି ଚର୍ଚ୍ଚା ହୋଇଛି? ଆଜ୍ଞା, ତାଙ୍କ ଫ୍ୟାମିଲିର ମିସେସ୍ଙ୍କ ନାଁ ଉଠିଛି ସତ, କିନ୍ତୁ ସେ କେତେ ଦୂର ଇଲେକ୍ସନରେ ଠିଆ ହେବା ପାଇଁ କଥାଟାକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଯଦି ଗ୍ରହଣ କରନ୍ତି ତାହେଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ ବହୁତ ଗୋଟେ ଭଲ ଅପରଚୁନିଟି କି ତାଙ୍କୁ ବିଜୟମାନ ବିଜୟୀ କରିକି ଆମେ କଂଗ୍ରେସର କାବୁ ମଙ୍ଗରାଜ ପାଇଁ ଗୋଟେ ଆମ ତରଫରୁ ଗୋଟେ ଭଲ ପ୍ରାଇଜ୍ ସରପ୍ରାଇଜ୍ ହେବ। ଯଦି ବି ସେ ରାଜି ନ ହୁଅନ୍ତି, ଯେକୌଣସି ବି ଯଦି କ୍ୟାଣ୍ଡିଡ଼େଟ୍ ରାଜି ହୁଅନ୍ତି, ଯେଉଁମାନେ ଲାଇନ୍ରେ ଥିଲେ ବର୍ତ୍ତମାନ 4-6 ଜଣ ଅଛନ୍ତି ଲାଇନ୍ରେ, ଯିଏ ବି ହେଉ କଂଗ୍ରେସ ତା'ର ଫୁଲ୍ ଦମରେ ଉପନିର୍ବାଚନକୁ ଲଢ଼ିବ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ କଥା ହେଉଛି ଯେ ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ଯିଏ କେନ୍ଦ୍ରୀୟ ନେତା ଅଛନ୍ତି, ସେ ତାଙ୍କ ମିସେସ୍ଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ, ଆମେ ଏସବୁ ସୂଚନା ପାଇଛୁ, ତା ବିଷୟରେ କ'ଣ? ହଁ, ଏଇଟା ହେବା ବି ସ୍ୱାଭାବିକ କଥା, ଗୋଟେ ଭଲ ପଦକ୍ଷେପ। ରାହୁଲ ଗାନ୍ଧୀଜୀ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହୋଇଥିଲେ, ମିସେସ୍ ସାଙ୍ଗରେ, ଦୁଇ ପୁଅ ସାଙ୍ଗରେ, ବହୁତ କିଛି ଆଶ୍ୱାସନା ଦେଇଛନ୍ତି, ଆଉ ଏଇଟା ବହୁତ ଭଲ କଥା ଯେହେତୁ ସେ ଦଳର ସେନାପତି।